ମଧ୍ୟରେ ସଫଳତାର ଗୌରବ। ପିଏମ୍ ମୋଦିଙ୍କ ନେତୃତ୍ୱରେ ଜି20 ସମ୍ମିଳନୀ ସଫଳ। ବିଶ୍ୱକୁ ଶାନ୍ତି ମାର୍ଗ ଦେଖାଇଲା ଭାରତ। ଏକ ବିଶ୍ୱ, ଏକ ପରିବାର ଓ ଏକ ଭବିଷ୍ୟତ। ବ୍ରାଜିଲ କୁ ପରବର୍ତ୍ତୀ ଜି20 ଅଧ୍ୟକ୍ଷତା ହସ୍ତାନ୍ତର। ସ୍ୱରରେ ସ୍ୱର ମିଳାଇଲେ ବିକଶିତ, ବିକାଶଶୀଳ ଓ ପଛୁଆ ରାଷ୍ଟ୍ର। ନୂଆଦିଲ୍ଲୀରୁ ରିଓ ଡି ଜାନେରିଓ। ବ୍ରାଜିଲକୁ ପରବର୍ତ୍ତୀ 2024 ଜି20ର ଅଧ୍ୟକ୍ଷତା ହସ୍ତାନ୍ତର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ଜି20 ଶିଖର ସମ୍ମିଳନୀର ଉଦ୍ଯାପନୀ ଘୋଷଣା କରିବା ସହ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକୁ ଶାନ୍ତି ପ୍ରସ୍ତାବ ଦେଇ ପୁଣି ଥରେ ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ଦେଇଛନ୍ତି। ଉଦ୍ଯାପନୀ ଉଦ୍ବୋଧନରେ ଏକ ବିଶ୍ୱ, ଏକ ପରିବାର ଓ ଏକ ଭବିଷ୍ୟତ ପାଇଁ ପରିକଳ୍ପିତ ମାର୍ଗ ଆନନ୍ଦପ୍ରଦ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ଜି20 ସମିଟ୍ ଶେଷ ହୋଇଥିଲେ ବି ଭାରତର ଅଧ୍ୟକ୍ଷତା ଆଉ 2.5 ମାସ ବାକି ରହିଛି। ଏଥିପାଇଁ ଆସନ୍ତା ନଭେମ୍ବରରେ ଭର୍ଚୁଆଲ ଜରିଆରେ ଭାରତରେ ଆୟୋଜିତ ଜି20 ସମ୍ମିଳନୀର ସମୀକ୍ଷା କରିବାକୁ ସଦସ୍ୟଭୁକ୍ତ ରାଷ୍ଟ୍ରନେତାଙ୍କୁ ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରୁ ଜି20 ଅଧ୍ୟକ୍ଷତାର ସୂଚକ କାଠ ହାତୁଡ଼ି ଗ୍ରହଣ କରିବା ସହ ନଭେମ୍ବର 2024 ରିଓ ଡି ଜେନେରିଓ ଶିଖର ସମ୍ମିଳନୀକୁ ସଦସ୍ୟଭୁକ୍ତ ରାଷ୍ଟ୍ରନେତାଙ୍କୁ ସ୍ୱାଗତ ଜଣାଇଛନ୍ତି ରାଷ୍ଟ୍ରପତି ଦା ସିଲ୍ଭା। ମେରା ପ୍ରସ୍ତାବ ହେ କି ହମ ନଭେମ୍ବର କେ ଅନ୍ତ ମେ G20 का एक वर्चुअल सेशन और रखें। उस सेशन में हम इस समिट के दौरान तय विषयों की समीक्षा कर सकते हैं। मैं G20 समिट के समापन की घोषणा करता हूं। We need effectively to the support of all the people here, including the track record of this successful summit meeting that was hosted by our dear country, that is India. I will be very much honored to welcome you all to the Rio de Janeiro summit in November of 2024. ଭାରତର ସଫଳ ଆୟୋଜନକୁ ପ୍ରଶଂସା କରିବା ସହ ଭାରତର ନେତୃତ୍ୱ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ବିଶ୍ୱ ନେତା। ସମ୍ମିଳନୀରେ ଯୁଦ୍ଧ ବିରାମ, ଜଳବାୟୁ ପରିବର୍ତ୍ତନ ଉପରେ ଚିନ୍ତା ପ୍ରକଟ କରିଛନ୍ତି ଶୀର୍ଷ ନେତା। ସମ୍ମିଳନୀର ଦ୍ୱିତୀୟ ଦିନରେ ୱାନ୍ ଫ୍ୟୁଚର ପ୍ରସଙ୍ଗରେ ଭାରତର ପ୍ରସ୍ତାବକୁ ସମସ୍ତ ରାଷ୍ଟ୍ରନେତା ଗ୍ରହଣ କରିଛନ୍ତି। GDP ବଦଳରେ ମାନବ କୈନ୍ଦ୍ରିକ ବିକାଶକୁ ଅଧିକ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦକ୍ଷିଣ ବିଶ୍ୱ ବା ଆର୍ଥିକ ପଛୁଆ ରାଷ୍ଟ୍ରଗୁଡ଼ିକର ପ୍ରଗତି ଉପରେ ଫୋକସ୍ କରିଥିବାରୁ ପିଏମ୍ ମୋଦିଙ୍କ ନେତୃତ୍ୱ ଉପରେ ବିଶ୍ୱାସ ବୃଦ୍ଧି ପାଇଛି। ସମ୍ମିଳନୀରେ ସମସ୍ତ ସଦସ୍ୟଭୁକ୍ତ ରାଷ୍ଟ୍ରନେତା ଓ ଅତିଥି ଭାରତର ଆୟୋଜନକୁ ପ୍ରଶଂସା କରିଛନ୍ତି। ଚୀନ ଓ ରୁଷିଆ ରାଷ୍ଟ୍ରପତି ଅନୁପସ୍ଥିତ ରହିଥିଲେ ମଧ୍ୟ ଦୁଇ ଦେଶର ପ୍ରତିନିଧି ସମ୍ମିଳନୀରେ ସାମିଲ ହୋଇଥିଲେ। The G20 is 80% of the world trade, is really the GDP, 80% of the global GDP. The G20 has got developed world and developing countries. 80% of the world GDP was sitting in the room. If they would not agree, that would not be a good message. So I actually compliment India and its leadership, but I also compliment the G20 leaders for being able to make sure that a terrific declaration came out. G20 ra sabhala ayojan kari itihas rachichi Bharat. Sammelani re bahu gurutwapurna nispatti niya jaichi. Global Biofuel Alliance launch. African Union ko G20 re stayi sadasyata, Madhya Prachya Europe corridor nirman upare sahamati, आर्थिक पछुआ राष्ट्रगुड़िकर विकास पाई योजना पुनः व्यवहारक्षम शक्ति उत्सव गुरुत्व दिजाई समृद्ध विश्व निर्माण और प्राकृतिक संबल सुविनियोग क्षुधा और दारिद्र्य विरोध में वैश्विक मेट जलवायु परिवर्तन विपक्ष में वैश्विक प्रस्तुति प्रसंगे G20 शिखर सम्मेलन में हो महामंथन। ब्यूरो रिपोर्ट, अर्गस न्यूज़।